ବହୁତ ସାଙ୍ଘାତିକ ଜିନିଷ, ଏଇଟା ପୁରା ଦେଶଦ୍ରୋହ କାମ। ଆପଣ ଦେଖନ୍ତୁ ଯେ ସେମାନେ ଆକ୍ଚୁଆଲି କ'ଣ ହେଉଛି ନା, ସିମ୍ ଗୁଡ଼ାକୁ ସେମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ କରିଦେଉଛନ୍ତି। କେମିତି ନା, ଧରନ୍ତୁ ଜଣେ ଗୋଟେ କୋଉ ପ୍ରାୟ ମାନେ ସବୁ ଯୋଉ ଦୋକାନୀ ମାନେ ଯୋଉମାନେ ସିମ୍ ବିକନ୍ତି ଡିଲର ମାନେ, ସେମାନଙ୍କ କାମ ଏସବୁ। ସେ କ'ଣ କରନ୍ତି ନା, ଧରନ୍ତୁ ଜଣେ ଆସିଲା ଗୋଟେ ସିମ୍ ନେବାକୁ, ସିମ୍ ନେଲା ବେଳେ ସେ ଯୋଉ ଥମ୍ ଇମ୍ପ୍ରେସନ୍ ଦିଆ ହୁଏ, ସେତେବେଳେ ସେ କ'ଣ କରନ୍ତି, ଗୋଟେ ଥମ୍ ଜାଗାରେ ସେ ତିନି ଚାରି ଥର ଥମ୍ ନେଇଯାଆନ୍ତି, ଥରେ ହେଲାନି, ଦ୍ୱିତୀୟ ଥର ନେଟୱାର୍କ ପ୍ରୋବ୍ଲେମ୍ ହେଉଛି କ'ଣ, ଏମିତି କହିକି ଯେତେ ଥର ସେମାନେ ଥମ୍ ଇମ୍ପ୍ରେସନ୍ ନେଇଯିବେ, ସେଇ ଫଟୋ ସେଇ ଆଧାର କାର୍ଡ ସେଇ ସବୁ ୟୁଜ୍ କରିକି ସିଏ ଆଉ କିଛି ସିମ୍ ମାନେ ଆଲର୍ଟ କରିଦେବେ, ଯୋଉଟା କଷ୍ଟମର ଯିଏ ଜାଣିପାରିବନି। ସେଇ ସିମ୍ ଗୁଡାକୁ ସେମାନେ ପାକିସ୍ତାନକୁ ବା ବିଭିନ୍ନ ଦେଶ ମାନଙ୍କୁ ସିମ୍ ବିକି ଦିଅନ୍ତି। ସିମ୍ ବିକିଲା ପରେ କ'ଣ ହବ ନା, ଧରନ୍ତୁ ଆପଣ ଗୋଟେ ଜେନେରାଲ ଲୋକକୁ ବିକିବେ 50-100 ଟଙ୍କା ହବ, କିନ୍ତୁ ତାଙ୍କୁ ବିକିଲେ 1000 ଟଙ୍କା ହବ, କିନ୍ତୁ ସେମାନେ ସେମାନେ କ'ଣ କରନ୍ତି, ବିକି ଦିଅନ୍ତି। ଯେତେବେଳେ ସିମ୍ ଦେଇଦେଲେ ସେମାନେ ସେଇ ନମ୍ବରରୁ ହ୍ୱାଟ୍ସଆପ୍ କରିପାରିବେ, ସେଇ ନମ୍ବରରୁ କଲ୍ କରିପାରିବେ, SMS କରିପାରିବେ, ବ୍ୟାଙ୍କ ଆକାଉଣ୍ଟ ବି ଖୋଲିପାରିବେ, OTP ବି ଆସିପାରିବ, ସବୁ ଜିନିଷ ହବ। କାହିଁକିନା ଆମର ଏଠିକା ବ୍ୟାଙ୍କ ବା କୋଉ ୱେବସାଇଟ ତ ଜାଣୁନି ଯେ ସିମ୍ଟା କୋଉଠି ଫିଜିକାଲି ଅଛି, କିନ୍ତୁ ଯେହେତୁ ଆପଣଙ୍କର କଣ୍ଟ୍ରୋଲଟା ତାଙ୍କ ନମ୍ବର ଗୁଡା ତାଙ୍କ ପାଖରେ ପହଞ୍ଚି ଯାଉଛି, ଇଭେନ୍ ହନି ଟ୍ରାପ୍ ବି କରିପାରୁଛନ୍ତି ସେମାନେ। ଲୋକମାନେ ଭାବୁଛନ୍ତି ଇଣ୍ଡିଆ ନମ୍ବର, କିନ୍ତୁ ଦେଖିଲା ବେଳକୁ ସେମାନେ ଫ୍ରଡ୍ ମାନ ରହୁଛନ୍ତି ପାକିସ୍ତାନରେ। ସେଇଥିପାଇଁ ଆମର ସରକାର କ'ଣ କରିବା ଦରକାର ନା, କେମିତି ଇଲିଗାଲ ସିମ୍ ବା ପ୍ରି ଆକ୍ଟିଭେଟେଡ୍ ସିମ୍ ଯିବନି ବାହାରକୁ, ତାର ସବୁ କଣ୍ଡିସନ କରିବା ଦରକାର। ତାହେଲେ ଏଇଭଳିଆ ବହୁତ ଥର କେସ୍ ହେଲାଣି, ବହୁତ ଲୋକ ଧରା ପଡ଼ିଲେଣି, କିଛି ସଲ୍ୟୁସନ୍ ହଉନି, ହେଇପାରୁନି। ନିହାତି, ଯଦି ଜଣେ ଶିକ୍ଷକ ମଧ୍ୟ ରହୁଛନ୍ତି ତାହା ମଧ୍ୟ ଆହୁରି ବିପଜ୍ଜନକ କଥା। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ରହିଥିଲେ ସାଇବର ଏକ୍ସପର୍ଟ, ଅଧିକ ଆଲୋଚନା କରିଥିଲେ ଯେ କିଭଳି ଭାବରେ ପାକିସ୍ତାନ ଏଜେଣ୍ଟକୁ TPCR କେତେ ବିପଜ୍ଜନକ ହୋଇପାରେ ଏବଂ ଏହା ନିହାତି ଭାବରେ ବଡ଼ ଦେଶଦ୍ରୋହ ମଧ୍ୟ। ତେବେ ଅବିନାଶ ଦାସ ମଧ୍ୟ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ସାରିଛନ୍ତି ଆମ ସହିତ। ଅବିନାଶ, ଆପଣ ମଧ୍ୟ ପ୍ରେସ୍ ମିଟ୍ ଶୁଣୁଥିଲେ ଏବଂ ଆମେ ସାଇବର ଏକ୍ସପର୍ଟଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଦେଶଦ୍ରୋହ କାମ ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ ଜଣେ ଶିକ୍ଷକଙ୍କର ସମ୍ପୃକ୍ତି ବି ଆସୁଛି। ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ ଜଣେ ରହିଛନ୍ତି ଯାଜପୁର, ଜଣେ ରହିଛନ୍ତି ରାୟଗଡ଼ା, ଆଉ ଜଣେ ରହିଛନ୍ତି ITR ଜଣେ ଟିଚର ରହିଛନ୍ତି। ତେବେ କଥା ହେଉଛି, ଯେତେବେଳେ STFକୁ ଏ ଖବର ଦେଲା ଗୁଇନ୍ଦା ବିଭାଗ, ସେତେବେଳେ ଏ ସମ୍ପୂର୍ଣ୍ଣ ଭାବରେ ଖବର ଯେଉଁ ମିଳିଥିଲା ଯେ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରି ଆକ୍ଟିଭେଟ୍ ସିମ୍ ମାଧ୍ୟମରେ OTP ସେୟାର କରୁଛନ୍ତି ଏବଂ ସେମାନେ କାହା ସହିତ ସେୟାର କରୁଛନ୍ତି, ସେମାନଙ୍କର ଲିଙ୍କ ରହିଛି ପାକିସ୍ତାନର ISI ସଂସ୍ଥା ସହିତ, ଯିଏକି ଅନେକ ସମୟରେ ଆତଙ୍କବାଦ ଭଳି କାର୍ଯ୍ୟକଳାପରେ ଲିପ୍ତ ରହିଛି। ତ ଏମାନଙ୍କୁ STF ଆଜି ହେଫାଜତକୁ ଆଣିଛି, ଏମାନଙ୍କ ପାଖରୁ ବିଭିନ୍ନ ସିମ୍ ଜବତ କରିଛି ଏବଂ ବହୁତ ଗୁଡ଼ିଏ ପାଖାପାଖି 41 ଅଧିକ ଆକାଉଣ୍ଟ ମଧ୍ୟ ଜବତ କରିଛି। ଏବଂ ଏଇ ମୁଖ୍ୟ କଥା ହେଉଛି, ଏମାନେ OTP ସେୟାର କରୁଥିଲେ, OTP ମାଧ୍ୟମରେ କ'ଣ କାରବାର ହେଉଥିଲା, ଏଇ OTP ମାଧ୍ୟମରେ ଯେଉଁ ଲୋକମାନଙ୍କ କତୁରୁ OTP ସେୟାର କରୁଥିଲେ ସିଧାସଳଖ ଭାବରେ ସେମାନଙ୍କୁ ହନି ଟ୍ରାପ୍ରେ ଫସା ଯାଉଥିଲା, ବିଭିନ୍ନ ଲୋଭନୀୟ ଅଫର ଦେଖାଇ ସେମାନଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଜାଣିଛେ କି କିଛିଦିନ ତଳୁ ରାଜସ୍ଥାନରୁ ଜଣେ ଯୁବତୀ ମଧ୍ୟ ସେହି ପାକିସ୍ତାନର ISI ଆତଙ୍କବାଦ ସଂସ୍ଥା ସହିତ ଲିଙ୍କ ଥିଲା ଏବଂ ସେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ଏଇ ଯେଉଁ 3 ଯୁବକ ଗିରଫ ହୋଇଛନ୍ତି ଆଜି, ତାଙ୍କ ସହିତ ସେ ଯେଉଁ ରାଜସ୍ଥାନର ଯୁବତୀ ରହିଛନ୍ତି, IPLର ଜଣେ ଯୁବତୀ ଏଜେଣ୍ଟ, ତାଙ୍କ ସହିତ ମଧ୍ୟ ଆଙ୍କର ଲିଙ୍କ ଅଛି। ଏବଂ ଏ ସମ୍ପୂର୍ଣ୍ଣ ତଥ୍ୟକୁ ଆପଣ ଯଦି ଦେଖିବେ ତ ଏମାନେ ଜାଣିଥିଲେ, ଜାଣିଶୁଣି ଏ କାମ କରିଛନ୍ତି କି ପାକିସ୍ତାନ ଏଜେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ସହଯୋଗ କରୁଥିଲେ। ଏବଂ ଯେଉଁମାନେ ଲୋକ ଫସୁଥିଲେ ସେମାନେ ମଧ୍ୟ ଜାଣି ବି ପାରୁନଥିଲେ ସେମାନେ କିପରି ଭାବରେ ଏହାଦ୍ୱାରା ଫସି ସାରିଛନ୍ତି। ଏବଂ ବିଶେଷ କଥା ହେଲା ଯେ ଏମାନଙ୍କ କତୁରୁ ବହୁତ ଗୁଡ଼ିଏ ଦାମୀ ସାମଗ୍ରୀ ଜବତ କରାଯାଇଛି, ଯେଉଁଗୁଡ଼ିକ ସେମାନେ ଏଇ ଯେଉଁ କାର୍ଯ୍ୟକଳାପରେ ଲିପ୍ତ କରିଥିଲେ, ଦାମୀ ଲ୍ୟାପଟପ୍ କଥା କୁହନ୍ତୁ, ଦାମୀ ମୋବାଇଲ କଥା କୁହନ୍ତୁ, ଏବଂ ଦାମୀ ଜିନିଷ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ଯିବ, ନିଶ୍ଚିତ ଭାବରେ ସ୍ପଷ୍ଟ ହେବ କି ଏମାନେ କେଉଁପରି ଭାବରେ ଲୋକମାନଙ୍କ ପାଖକୁ ଯାଉଥିଲେ ଏବଂ ମୁଖ୍ୟ କଥା ହେଲା ଏମାନେ କିପରି ଭାବରେ ସେ ପାକିସ୍ତାନର ISI ଆତଙ୍କବାଦୀ ସଂସ୍ଥା ସହିତ ଲିଙ୍କ ହେଲେ। ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ କୁହାଯାଉଛି କି ସୋସିଆଲ ମିଡ଼ିଆ ମାଧ୍ୟମରେ ଏମାନେ ସେ ଆତଙ୍କବାଦ ସଂସ୍ଥା ସହିତ ଲିଙ୍କ ହେଉଛନ୍ତି। ତେବେ କଥା ହେଉଛି ଏଠି ଯେ ଏମାନେ ଲିଙ୍କ ହେଲା ପରେ ଯେଉଁ ଡାଟା ସବୁ ପଠାଇଛନ୍ତି, ସେ ଡାଟା ଗୁଡ଼ିକୁ ନେଇ କିପରି ଭାବରେ ISI ବ୍ୟବହାର କରିଛି ଏବଂ ଯେଉଁମାନେ ଏହାଦ୍ୱାରା ଫସିଛନ୍ତି ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ କେତେଜଣ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ବିଶେଷ କରି ଏଇ ଯେଉଁ 3 ଯୁବକ କାମ କରୁଛନ୍ତି ଏମାନେ କ'ଣ ହନି ଟ୍ରାପ୍ର ଶିକାର ହୋଇଛନ୍ତି କି, ଏଇଭଳି ପ୍ରଶ୍ନ ନିଶ୍ଚିତ ଭାବରେ ଆଗକୁ ଆସୁଛି। ଅବିନାଶ, ଏମିତି ଆଉ କେତେ ଜଣ ଯେମିତି ଆପଣ କହୁଛନ୍ତି ପାକିସ୍ତାନ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବା ସେମାନଙ୍କର ଜାଲରେ ଫସିଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ। ଅବିନାଶ ଦାସ ରହିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି।